ଜାଗାକୁ ପହଞ୍ଚିଲା ସେଇ ଗୁମ୍ଫାଟାକୁ ଦେଖିଲା ବ୍ଲଡ଼ ବହୁତ ପଡ଼ିଛି ସେ ଜାଗାରେ ଖୋଜିଲା କାହାକୁ ବି ପାଇଲାନି ଫୁଲ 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 ସବୁ ପଡ଼ିଛି ଆଉ ଏଇ କେନ୍ଦୁଝର ଜିଲ୍ଲାର ପିମ୍ପଳିଆଠାରେ ଘଟିଥିଲା ଆପଣ ଜାଣିଥିବେ 2001-2003-2004 ବେଳେ ଗୋଟେ ପ୍ରକାର ଗୋଟେ ବହୁତ ମାନେ ଇଏ ଚାଲିଥିଲା ବନ୍ଦିରା ଆପଣ ଶୁଣିଥିବେ ନା କିଛି ଯେଉଁମାନେ ପୁରୁଣା କିଛି ଲୋକ ଥିବେ ବର୍ତ୍ତମାନ ତ ଜାଣିନଥିବେ ବନ୍ଦିରା କ'ଣ ନା ସେମାନେ ଛୋଟ ଛୁଆମାନଙ୍କୁ ଉଠେଇକି ନେଇକି ବଳି ଦେଇ ଦେଉଥିଲେ ଠିକ୍ ଅଛି ସାଙ୍ଗମାନେ ବଳି ଦେଇ ଦେଉଥିଲେ ସେଭଳିଆ ଘଟଣାଟା କ'ଣ ହେଇଛି ନା ଦିନେ ତା ବାପା ଜଣେ ସେ ଛୋଟ ଛୁଆଟାକୁ କହିଲା ଯା ମୋତେ ହେଉଛି ବ୍ଲେଡ଼ ଗୋଟେ ଆଣିଦେବୁ ଛୁଆଟା କଥା ମାନିକି ଖୁସିରେ ଟଙ୍କେ 2 ଟଙ୍କା ଯାହା ପାଇଲା ସେଥିରେ ଗଲା ବ୍ଲେଡ଼ କିଣିଲା ଆଉ ଚକୋଲେଟ୍ କିଛି କିଣିଲା ତ ବ୍ଲେଡ଼ଟା କିଣି ଚକୋଲେଟ୍ ଖାଇକି ଆସୁଛି ତ ତାଙ୍କୁ କିଛି ଲୋକ ଉଠେଇ ନେଲେ ସେଠୁ ପୁରା ଜାଣିଛନ୍ତି ବନ୍ଦ୍ରାମାନେ କେମିତି ଛୁଆମାନଙ୍କୁ ଉଠେଇ ନିଅନ୍ତି ଯେଉଁମାନେ ଜାଣିଛନ୍ତି ଜାଣିଥିବେ ଉଠେଇ ନେଲେ ଉଠେଇ ନେଇକି ଗୋଟେ ଗୁମ୍ଫା ଭିତରେ ରଖୁଥିଲେ କିନ୍ତୁ ସେ ଲୋକମାନେ ଜାଣିନି ଛୁଆଟା ଗୋଟେ ବ୍ଲେଡ଼ଟା ଧରିଛି ଠିକ୍ ଅଛି ତା ସହିତ ପଛ ପକେଟ୍ରେ ସ୍କୁଲ ପ୍ୟାଣ୍ଟ ପଛ ପକେଟ୍ ଅଛି ତା'ପରେ ଛୁଆଟାକୁ ସେ ଗୁମ୍ଫା ଭିତରକୁ ନେଇଗଲେ ଗୁମ୍ଫା ଭିତରେ ତାକୁ କିଛି ପୂଜାର୍ଚ୍ଚନା କଲେ ସିନ୍ଦୁର ଫିନ୍ଦୁର ମାରିଦେଲେ ହଳଦୀ ଫଳଦୀ ମାରିଦେଇ ସାରିଲା ପରେ ତା'ପରେ ଛୁଆଟାକୁ ଛାଡ଼ିଦେଲେ ସେଠି ଛୁଆଟା ପୁରା ଜଗିଛି ମୋତେ କେତେବେଳେ ଖୋଲିବେ କେଉଁ ତା'ପରେ ଛୁଆଟାକୁ ଗୋଟେ ଆଇଡ଼ିଆ ହେଲା ତା ଦିମାଗକୁ ସେ କହିଲେ ଭାବିଲା ମୁଁ ତ ବ୍ଲେଡ଼ଟା ଧରିଛି ବ୍ଲେଡ଼ରେ କାଟି ଦେଇକି ଦୌଡ଼ିବି ଆଉ ସେ ଯେତେବେଳେ ସେ ଇଏଟା କାଟୁଥିଲା ସେଇ ଟାଇମ୍ରେ କ'ଣ ନା ଗୋଟେ ଜିଭ ଲମ୍ବା କରିକି ତା ଆଡ଼େ ଆସୁଥିଲା ସେ ଦେଖିକି ପୁରା ଆଶ୍ଚର୍ଯ୍ୟ ବାପରେ ଇଏ କ'ଣ ମୁଁ ତ ଆଜି ମଲି ଆଉ ତା'ପରେ ଛୁଆଟା ଜଲ୍ଦି ଜଲ୍ଦି ତା ହାତର ବ୍ଲେଡ଼ଟାକୁ କାଟୁଛି ଆଉ ଲୋକ କେହି ନାହାନ୍ତି ଆଉ କିନ୍ତୁ ସେ ଆକୃତିରେ ଆସୁଛି ଜିଭଟା ଲମ୍ବା କରିକିନା ତାକୁ ଖାଇବ ବୋଲି ତାକୁ ବଳି ଦିଆ ହେଇଯାଇଛି ଅଲରେଡ଼ି କିନ୍ତୁ ସେ ସମୟରେ କ'ଣ କହିଲେ ଜିଭଟା ଯେତେବେଳେ ପାଖକୁ ଆସିଲା ଛୁଆଟା ସେ ବ୍ଲେଡ଼ଟା ଧରିଥିଲା ସିଧା ଜିଭଟାକୁ ତା'ର କାଟିଦେଲା କାଟିଦେଇକି ସେଠୁ ତ ଘଟକିଲା ଆଉ ତା ସୂତାଟା ଅଲରେଡ଼ି ସେ କାଟିଦେଇଛି ତା'ପରେ ସେଠୁ ଘଟକିଲା ଆଉ ଘଟକିଲା ଘଟକିଲା ସେ ଜଙ୍ଗଲ ରାସ୍ତାରେ ଜାଣିଛି କୁଆଡ଼େ କ'ଣ ବାଟ ଅଛି ତା'ପରେ ଯାଇକି ଘର ଲୋକଙ୍କୁ କହିଲା ଘର ଲୋକ ବି ପୋଲିସ ଅଲରେଡ଼ି ମାନେ ସେମାନେ ଖୋଜାଖୋଜି ଆରମ୍ଭ କରିଦେଇଥିଲେ ଯେ ଛୁଆଟା ସନ୍ଧ୍ୟା ହେଲାନି ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ ପାଇଁ ଆସିଲି ତା'ପରେ ପୋଲିସ ଜଲ୍ଦି ସେଇ ତୁରନ୍ତ ସେଇ ଜାଗାରୁ ପହଞ୍ଚିଲା ସେଇ ଗୁମ୍ଫାଟାକୁ ଦେଖିଲା ବ୍ଲଡ଼ ବହୁତ ପଡ଼ିଛି ସେଇ ଜାଗାରେ ଖୋଜିଲା କାହାକୁ ବି ପାଇଲାନି ଫୁଲ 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 ସବୁ ପଡ଼ିଛି ଆଉ ହଳଦୀ ହଳଦୀ ଆଉ ସିନ୍ଦୁର ବି ପଡ଼ିଛି ଆଉ ପାଇଲା ନାହିଁ ତା'ପରେ ଜାଣିଦେଲେ ଯେ ନାହିଁ ଏଠି ଛୁଆଟାକୁ ବଳି ଦେବା ପାଇଁ ଅଣାହୋଇଥିଲା ଛୁଆର ଭାଗ୍ୟ ଏତେ ତେଜ ଥିଲା ଯେ ସେ ତା ଉପାୟ ବଳରେ ସେଠୁ ମାନେ ଖସିକି ପଳେଇ ଆସିଲା ଏଇ କାହାଣୀ ଏଇ ଘଟଣାଟି ଆମକୁ ପଠାଇଛନ୍ତି ଦିନେଶ ନାୟକ ତାଙ୍କୁ କ୍ରେଡ଼ିଟ୍ ଦେବାକୁ ଚାହିଁବି ଆଉ ଯଦି ଆପଣଙ୍କୁ ବି କିଛି ଏଇଭଳିଆ ଆପଣଙ୍କ ଡିଷ୍ଟ୍ରିକ୍ଟ ଜିଲ୍ଲା ଆପଣଙ୍କ ଜାଗାରେ ଯଦି ଏଇଭଳିଆ କିଛି ଘଟଣା ଘଟିଥିବ ତାହେଲେ ଆପଣ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ ନେକ୍ସଟ ଭିଡ଼ିଓରେ କହିଦେବି ସାଙ୍ଗମାନେ ରହୁଛି ଜୟ ଜଗନ୍ନାଥ।